କରିସାରିଛି, ତାଙ୍କ ରିଭ୍ୟୁ ମଧ୍ୟ କରିସାରିଛି, ଯାହା ଯାହା ଅଛି ସେ ସବୁ ଆମେ ଷ୍ଟଡି କରିବା ପାଇଁ ଆରମ୍ଭ କରିଦେଇଛୁ। ମୋତେ ଲାଗୁଛି ଖୁବ୍ ଶୀଘ୍ର ଏହା ସମାପ୍ତ। ରାଜ୍ୟର ଆଦିବାସୀ ହକ୍ ପାଇଁ ଆପଣ କଥା ଉଠେଇବେ କି? ଅନେକ ଜଙ୍ଗଲ ଜମି ଅଧିକାର ପାଉନାହାନ୍ତି, କଥା ଉଠିବ କି? ମୁଁ ଆପଣ ଖାଲି କହି ରଖେ, ଭାରତ ସରକାର ଗୁଡ଼ାଏ ଜିନିଷ ସେ ତାଙ୍କର କାନୁନ ବ୍ୟବସ୍ଥା କରିଛନ୍ତି, କିନ୍ତୁ ୱାର୍କଆଉଟ୍ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ତେଣୁ ସେଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦେବା ଦରକାର।